ଆମ ମା ଖାଇବେ। ମାଙ୍କୁ ଘରେ ବାଉଜ ନାହାନ୍ତି ତ ଆଉ ଯାଇଛନ୍ତି ତାଙ୍କ ଘରକୁ। ମୁଁ ଆଇଛି ଘରକୁ ବୁଲି ମୋ ମାଆକୁ ଦଉଛି ଭାତ। ରୋଷେଇ କରିଥିଲି। ମା ଗୋଟେ ବସି ପଡ଼େ। କଲରା ଭଜା ମା ଖାଇବ କଲରା ଭଜା ଭାଜିଥିଲି ଆଉ ମାଆକୁ ଦେଲି ଖାଇବାକୁ। ମା ଖାଇବା ଭିଡ଼ିଓ ଷ୍ଟପ୍ କରିଦେ। ମା ଖାଇବା ଭିଡ଼ିଓ ମା ଖାଇଲା ଭିଡ଼ିଓ ହେଇନି କି ଲାଇନ କଟି ଯାଇଛି ଆଉ ଟର୍ଚ୍ଚ ଲାଇଟ୍ ଧରିକି ମା ଖାଉଛନ୍ତି। ଆଉ କଣ କରିବା ଲାଇନ କଟିଗଲା। ଲାଇନ ଧରିଛି ଲାଇଟ୍ ଧରିଛି ମୋ ଲାଇନ କଟି ଯାଇଛି ଆମର ତ ଆଉ ଏଇ ଲାଇଟରେ ଧରିଛି। ମା ଖାଇବେ ମା ଖାଉଛନ୍ତି। ଆଇଲା ଲାଇନ ଆଇଲା ଲାଇନଟା କଟି ଯାଉଛି ଦି ରାତି ଦେଖିଦେ ଥାକ। আরেকটা প্লেট দিচ্ছি মাছটা বেছে খাবি তো। আরেকটা প্লেট দিচ্ছি। এর মধ্যে মাছটা কাটবি। মাছটা বার করে খাবি। বেগুনগুলো মিলতে ফিটে গেছে গলে গেছে সব। আচ্ছা তরকারি এটা বেগুন আছে বেগুন।